ନାଇଁ ଆମେ ତ ଆଶା ରଖିଥିଲୁ ନିଶ୍ଚିତ ଭାବରେ ଗତ ତୁଳନାରେ ଅଧିକା ବହୁତ ଅଧିକା ପାଇବୁ ବୋଲିକିରି, କିନ୍ତୁ କେନ୍ଦ୍ର ବାସ୍ତବରେ ଏ ଯେଉଁ ବଜେଟ୍ଟା ଆମ ପାଇଁ ନୈରାଶ୍ୟଜନକ ହୋଇଛି। ଆମେ ଯେତେ ନୂଆ ଲାଇନ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ଲେଖିକିରି ଦେଇଥିଲେ ନୂଆ ଲାଇନ ସବୁ କରିବା ପାଇଁ, ସେଥିରେ ଗୋଟେ ମାତ୍ର ନୂଆ ଲାଇନ ଯେଉଁ ଗୋପାଳପୁର ଫୁଲବାଣୀ ଭାୟା ହୋଇକିରି ଯେଉଁ ସମ୍ବଲପୁର, ସେଥିରେ ଗୋଟେ ସ୍ଥାନ ପାଇଛି। ଆଉ ତା ସାଙ୍ଗରେ ଅନ୍ୟାନ୍ୟ ଯାହା ଯାହା ବି ଦେଇଛନ୍ତି ସେଥିରେ ଆମ ଷ୍ଟେଟ୍ ସେୟାର ମଧ୍ୟ ନିଶ୍ଚିତ। ଖୋର୍ଦ୍ଧା ବଲାଙ୍ଗୀର 520 କୋଟି ଟଙ୍କା, ସେଥିରେ 300 କୋଟି ଟଙ୍କା ପାଖାପାଖି କେବଳ ଆମର ରାଜ୍ୟର ଅଂଶ ସେ। ତେଣୁ ନୈରାଶ୍ୟଜନକ ବଜେଟ୍ ସ୍ଥିତି। ଆମେ ତ ନିଶ୍ଚିତ ଭାବରେ ଦାବି ରଖିବୁ ପୁନର୍ବାର ପୁଣି ଭାରତ ସରକାରଙ୍କ ପାଖରେ, ପ୍ରଧାନମନ୍ତ୍ରୀଙ୍କ ପାଖରେ, ରେଳମନ୍ତ୍ରୀଙ୍କ ପାଖରେ, ଯେ ଆମର ଯେତେ ରେଭିନ୍ୟୁ ଆମେ ଦେଉଛୁ ସେ ରେଭିନ୍ୟୁ ତୁଳନାରେ ଆମକୁ ଯେଉଁ ଏତେ ପରିମାଣରେ କମ୍ କରାହୋଇଛି, ସେଥିପାଇଁ ଆମର ପୁନର୍ବିଚାର ସେମାନେ କରନ୍ତୁ। ପ୍ରଧାନମନ୍ତ୍ରୀ ଚିଠି ଲେଖିବେ ନିଶ୍ଚିତ, ମାନ୍ୟବର ମୁଖ୍ୟମନ୍ତ୍ରୀ ତ ଅବଗତ ହୋଇସାରିଲେଣି ଏ ବାବଦରେ, ଯେତେ ଯାହା ଆମର ବଜେଟାରୀ ପ୍ରୋଭିଜନ ହୋଇଛି କେନ୍ଦ୍ରର। ତେଣୁ ବଜେଟ୍ ନିଶ୍ଚିତ ଭାବରେ ନୈରାଶ୍ୟଜନକ। ଆମର ପୁଣି ଦାବି ରହିବ ସେ ନୂଆ ଲାଇନ ଗୁଡ଼ାକ ଆମେ କେମିତି ହେବ, ଆଉ ଅଧିକା ଅନୁଦାନ ବିଭିନ୍ନ ଯେଉଁ ସେକ୍ଟରରେ ଆମେ ପାଇବୁ, ସେଥିପାଇଁ ଆମର ଦାବି ରହିବ। ସାର୍ କମିବା ଗତ ବର୍ଷ ତୁଳନାରେ କମେଇଦେବା ଏହାକୁ କେମିତି ଦେଖୁଛନ୍ତି ଆପଣ? ଏଇଟା ତ ଆଦୌ ଉଚିତ ହୋଇନାହିଁ। ଗତ ବର୍ଷ ତୁଳନାରେ ବଜେଟ୍ର ଅର୍ଥ କମିବାଟା ଆଦୌ ଠିକ୍ ହୋଇନାହିଁ। କ'ଣ ପାଇଁ ଯେ ସେମାନେ ତ ଆଗ ସ୍ୱତନ୍ତ୍ର ବଜେଟ୍ ହେଉଥିଲା, ରେଳୱେ ବଜେଟ୍ ସ୍ୱତନ୍ତ୍ର ବଜେଟ୍ ହେଉଥିଲା, ଏବେ ମିଶେଇକିରି ବଜେଟ୍ ଭିତରେ ଗୋଟେ ବଜେଟ୍ କରୁଛନ୍ତି। ତେଣୁ ଆମେ ଭାବୁଛୁ ସେଥିରେ ଯାହା ଗୁରୁତ୍ୱ ଦେବା କଥା ଆମ ରାଜ୍ୟକୁ ଦିଆ ହୋଇନାହିଁ। ଆମର ଦାବି ପୁଣି ରହିବ, ଆମକୁ ନୂଆ ଲାଇନ ସାଙ୍ଗରେ ଅଧିକା ବଜେଟ୍ ବ୍ୟବହାର କରିବେ।